ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କୁ ଦେବୀ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ପ୍ରଥମ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଏହି ସବୁ ଜାଣିବା ପୂର୍ବରୁ କିଛି ହିତବାଣୀ ଜାଣିବା, ଯାହା ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ। ଆସନ୍ତୁ ଜାଣିନେବା। ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଓಂ ନମ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡରୁମ୍ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିଥାଏ। ଶୋଇବା ଘରେ ବେଡ୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। ସ୍ତ୍ରୀ ଲୋକଙ୍କର ମେକଅପ୍ ସାମଗ୍ରୀ କେବେ ବି ବେଡରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଡରୁମ୍ର ଠିକ୍ ଉପରେ ଯଦି ଟଏଲେଟ୍ ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୋଇ ଛାଡ଼ପତ୍ର ଆଡ଼କୁ କଥା ଯାଇଥାଏ। ସେଥିପାଇଁ ବେଡରୁମ୍ ଠିକ୍ ଉପରେ ପାଣି ଟାଙ୍କି କିମ୍ବା ଟଏଲେଟ୍ ରଖିବା ଉଚିତ ନୁହେଁ। ଯଦି ଥାଏ, ବେଡରୁମ୍ ବଦଳାଇବା ଉଚିତ। କେବେ ବି ବେଡ୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖା ଦେଇଥାଏ। ବେଡରୁମ୍ରେ ଡାର୍କ ରେଡ୍, ବ୍ଲାକ୍, ବ୍ଲୁ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଦ୍ୱାରା ଶୁଭ ହୋଇଥାଏ। ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କର ଭିତରେ ସମ୍ପର୍କ ଖରାପ ହୋଇଥାଏ। ବାହାର ଲୋକଙ୍କର ନଜର ବେଡରୁମ୍ ଭିତରକୁ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ଖରାପ କଥାର ଶିକାର ହୋଇଥାନ୍ତି। ସୂର୍ଯ୍ୟାସ୍ତ ପରେ ବେଡରୁମ୍ରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। ବେଡରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖାଦେଇଥାଏ। ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇବାରେ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବେଡରୁମ୍ରେ ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ ଉପକରଣ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ସେହି ଅକ୍ଷରର ଏହି ନାମ ବିଷୟରେ। ଯେଉଁ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ, ଯେଉଁଠାରେ ସେହି ଝିଅମାନଙ୍କର ପାଦ ପଡ଼େ, ସେଠାରେ ଧନର ବର୍ଷା ହୋଇଥାଏ। ପ୍ରଥମ ଏ ଅକ୍ଷରରେ ଥିବା ଝିଅମାନେ, ଏ ଅକ୍ଷରରୁ ଆରମ୍ଭ କରୁଥିବା ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନଙ୍କର ବହୁତ ଭଲ ନେତୃତ୍ୱ ନେବାର ଦକ୍ଷତା ରହିଥାଏ। ସେମାନେ ଖୁବ୍ କମ୍ ସମୟରେ ନିଜର କରିନିଅନ୍ତି ଏବଂ ସହଜରେ ଅନ୍ୟର ହୃଦୟକୁ ଜିତିଥାନ୍ତି ମଧ୍ୟ। ଏହି ଅକ୍ଷରର ଝିଅ ପରିବାରର ପାଇଁ ଭାଗ୍ୟବାନ ବୋଲି କୁହାଯାଏ। ଏହି ଅକ୍ଷରର ଝିଅମାନେ କ୍ୟାରିୟରରେ ଉଚ୍ଚ ମାନ୍ୟତା ପଦ। ହାସଲ ମଧ୍ୟ କରିଥାନ୍ତି। ଦ୍ୱିତୀୟରେ ହେଉଛି ସି ଅକ୍ଷରରେ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ଭାରି ସାହସୀ ଏବଂ ନିର୍ଭୟ ଭାବେ ବଞ୍ଚନ୍ତି। ସେମାନେ ଯାହା ଚାହାନ୍ତି, ତାହା କରିଥାନ୍ତି। ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ସେମାନେ କେବେ ବି ନିଜ ପାଇଁ ନୁହେଁ, ବରଂ ସେମାନଙ୍କର ଆଖପାଖରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭାଗ୍ୟବାନ ଅଟନ୍ତି। ବନ୍ଧୁଗଣ, ତୃତୀୟରେ ହେଉଛି ଏଲ୍ ଅକ୍ଷରରେ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ତୁରନ୍ତ କାହାକୁ ବି ସେମାନଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ଏହି ଅକ୍ଷରର ଝିଅମାନଙ୍କର ଭିନ୍ନ ଆକର୍ଷଣ ରହିଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଦେବୀ ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ଅକ୍ଷରର ଝିଅମାନଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଅକ୍ଷରର ଝିଅମାନେ କେବେ ବି ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ବନ୍ଧୁଗଣ, ଏବେ ଶୁଣନ୍ତୁ ଚତୁର୍ଥରେ ଅକ୍ଷର ଏନ୍ରୁ ଆରମ୍ଭ ହୋଇଥିବା ଝିଅମାନଙ୍କର ନାମ। ଏନ୍ ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନଙ୍କର ନାମ ଭାଗ୍ୟଶାଳୀ ଭାବେ ବିବେଚନା କରାଯାଏ। ସେମାନେ ଯାହା କରିବାକୁ ଚାହାନ୍ତି, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଥାନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ସାଧାରଣତଃ ଭଲ ଅଟେ। ଦେବୀ ଲକ୍ଷ୍ମୀ ସେମାନଙ୍କୁ ବିଶେଷ ଅନୁଗ୍ରହ ପ୍ରଦାନ କରିଥାନ୍ତି। ଏବେ ଶୁଣନ୍ତୁ ବନ୍ଧୁଗଣ, ପଞ୍ଚମରେ ଟି ଅକ୍ଷର ଥିବା ଝିଅ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସଚୋଟ, ଭାଗ୍ୟବାନ ଏବଂ ପରିଶ୍ରମୀ। ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାଙ୍କ ସ୍ୱାମୀଙ୍କ ପାଇଁ ଏମାନେ ଲକ୍ଷ୍ମୀ ଅବତାର ଭଳି, ଯାହାର ଅର୍ଥ ହେଉଛି ଯେ ସେ କେଉଁଠାରେ ବି ବିବାହ କରନ୍ତି, ସେ ଜୀବନରେ ଟଙ୍କା ଏବଂ ଧନ ଅଭାବରୁ ବଞ୍ଚିତ ରହିବେ ନାହିଁ। ବନ୍ଧୁଗଣ, ଏବେ ଶୁଣନ୍ତୁ ଶେଷରେ ଅକ୍ଷର ହେଉଛି ୱାଇ। ୱାଇରେ ଥିବା ଝିଅମାନଙ୍କର। ଯେଉଁ ଝିଅମାନଙ୍କର ନାମ ୱାଇ ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଜୀବନରେ ଏକ ଭଲ ସ୍ଥାନ ପାଇପାରିବେ। ଭାଗ୍ୟ ତାଙ୍କ ସହିତ ସାରା ଜୀବନ ରହିବ। ସେମାନଙ୍କର ଉପସ୍ଥିତି ଯୋଗୁଁ ପରିବାରରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ଟଙ୍କା ଦୃଷ୍ଟିରୁ ସେଗୁଡ଼ିକ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ସେକ୍ସନରେ ଅବଶ୍ୟ ଲେଖିବେ, "ଜୟ ମା ଲକ୍ଷ୍ମୀ"।